ସାର୍ ମାଙ୍କର ବଳରାମ ସାର୍ ସେ ମୋତେ ଖରାପ ନଜର बंधु माने आसंतु शुणिबा हेरे पाठ साइकलुआ नालुआ मास्टर जे से दिन यंको दुष्कर्म करने पाछ घुंचा देई नथिले हठात बढ़ी जाइथिला तांकर ସେଥିପାଇଁ ସେ ତାଙ୍କୁ ଜବରଦସ୍ତି ଟଣା ଘୋଷରା କରୁଥିଲେ ତାଙ୍କ ସହିତ କାଣ୍ଡ କରିବାକୁ ଚାହୁଁଥିଲେ କିନ୍ତୁ ଝିଅ ମନା କରିବାରୁ ତାକୁ ଧମକ ଦଉଛନ୍ତି ସିଏ ତାଙ୍କୁ ଦୁଷ୍କର୍ମ କରିବେ ଏ କଥା ମୁଁ କହୁନାହିଁ ଭାଇ ନା ଏଇ ଦେଖନ୍ତୁ ଏଇ ମ୍ୟାଡାମ କହୁଛନ୍ତି ଝିଅ ଜଣଟି ଶୁଣନ୍ତୁ ତାଙ୍କରି ମୁହଁରୁ ଦେଲେ ମୋତେ ଟଣା ଘୁଷରା କଲେ କହିଲେ ତୋ ଇଜ୍ଜତ ନେଲା ପରେ ତୁ କେମିତି ରାସ୍ତା ଚାଲିବୁ ଏ ଟାଣି ଘୁଷାରିକି ଦୁନିଆ ଭାଷା ମାସା କହିକି ଝିଅର କଥା ଶୁଣିଲା ପରେ ମୋର ଇଚ୍ଛା ହଉଛି ଏ ରାଣ୍ଡୁଆ ଭରୁଆ ମାଷ୍ଟରଙ୍କୁ କିଏ ମା ଆଜ୍ଞା ନିଯୁକ୍ତି ଦଉଛି ଏଇଭଳି ରାଣ୍ଡୁଆ ମାଷ୍ଟରଙ୍କୁ ଶିକ୍ଷକ ହେଇକି ଶିକ୍ଷକର ମର୍ଯ୍ୟାଦା ଭୁଲି ଯାଉଛନ୍ତି ଏଇଭଳି ମା ଆଜ୍ଞା ମାଷ୍ଟରଙ୍କୁ ଗାଣ୍ଡି ରଖି ଅଞ୍ଚ କଣ୍ଟା ବାଉଁଶ ଆଣିକି ପୁରେଇ ଦେବ ତାଙ୍କ ଗାଣ୍ଡି ରଖି ନହେଲେ ଲଙ୍କା ଜଳ ଦେଇକି କୁଳିକି କାଟିଦେଲେ ଉଡ଼େଇ ଦେଲେ ବମ୍ର ଏ ଠିକ୍ ସୁଧରିବେ ଆଉ ଏଇଭଳିଆ ମାଧ୍ୟାଙ୍କୁ କିଭଳି ଦଣ୍ଡ ଦିଆଯିବ ଆପଣମାନେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ ଭିଡ଼ିଓଟିକୁ ବହୁ ମାତ୍ରା ଭାଇରାଲ କରନ୍ତୁ ଆଉ ଆପଣଙ୍କ କମେଣ୍ଟ ନିଶ୍ଚୟ ମତାମତ ଜଣାନ୍ତୁ ଜୟ ହିନ୍ଦ ଜୟ ଜଗନ୍ନାଥ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେମିତି ମନିଟାଇଜ୍ ହେବ ଆଉ ଏଭଳି ରାଣ୍ଡୁଆ ମାଷ୍ଟରଙ୍କୁ କି ଦଣ୍ଡ ଦିଆଯିବ ଆପଣ କୁହନ୍ତୁ।